ହେଲା, ଛାଡ଼ ଛାଡ଼। ହାଇ ଫ୍ରେଣ୍ଡସ୍, ମୁଁ ପ୍ରଫେସର ସାଇପଦ ସାହୁ ଆପଣମାନଙ୍କୁ ଏକ୍ସପ୍ଲୋର ଆଣ୍ଡ ବ୍ଲିସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ସାଗର ବେଳାଭୂମି ସଭିଙ୍କ ମନ ପାରିନିଏ ଜିଣି। ଆଜି ଆମେ ଆସିଛୁ ପୁରୀର ଏକ ଅତି ପ୍ରସିଦ୍ଧ ସାଗର ବେଳାଭୂମି ନୀଳାଦ୍ରି ବିଚ୍। ଚାଲନ୍ତୁ ବୁଲିଯିବା। ବିଶ୍ୱର ବିଭିନ୍ନ ସୁନ୍ଦରତମ ସି ବିଚ୍ ମଧ୍ୟରେ ଆମର ପୁରୀର ସି ବିଚ୍ ନିଶ୍ଚୟ ସ୍ଥାନ ପାଇବ। ପୁରୀରେ ଥିବା ସି ବିଚ୍ ଗୁଡ଼ିକ ମଧ୍ୟରେ ଯେପରିକି blue flag beach, golden beach, Swargadwar ସମ୍ମୁଖ ବିଚ୍, ବଳିଆପଣ୍ଡାରେ ଥିବା ବିଚ୍ ମଧ୍ୟରେ ଇଏ ନୀଳାଦ୍ରି ବିଚ୍ ଏକ ଅତ୍ୟନ୍ତ ସୁନ୍ଦର, ମନଲୋଭା ତଥା ଆପଣମାନଙ୍କ ପାଇଁ ଦେୟମୁକ୍ତ ବିଚ୍ ଅଟେ। ଆପଣ ଏଠାକୁ ଆସିଲେ ନିଜେ ଅନୁଭବ କରିପାରିବେ ଏହା କେତେ ସୁନ୍ଦର ଏବଂ ଏହା ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ। ପୁରୀର ଚକ୍ରତୀର୍ଥ ରୋଡ଼ରେ ଆସି ମେ ଫେୟାର ହୋଟେଲ ସାଇଡ଼ରେ ଆପଣମାନେ ନୀଳାଦ୍ରି ବିଚ୍ରେ ପହଞ୍ଚି ପାରିବେ। ଏଠାରେ ଗାଡ଼ି ପାର୍କିଂର ବି ବ୍ୟବସ୍ଥା ଅଛି। ଆମେ ମୁଖ୍ୟ ଦ୍ୱାର ଦେଇ ଭିତରକୁ ଯାଉଛୁ। ସମୁଦ୍ର କୂଳକୁ ଯିବା ପୂର୍ବରୁ ଆପଣମାନଙ୍କର ଦୃଷ୍ଟିଗୋଚର ହେବ ଏକ ସୁନ୍ଦର ଉଦ୍ୟାନ। ସମୁଦ୍ର କୂଳେ କୂଳେ ଏ ସବୁଜ ଉଦ୍ୟାନ ବିଭିନ୍ନ ପୁଷ୍ପରାଜିରେ ପରିପୂର୍ଣ୍ଣ। ଏଠାରେ ଆପଣମାନେ ଓଡ଼ିଶାର କଳା ଭାସ୍କର୍ଯ୍ୟର ପରିଚୟ ପାଇବେ। ପଥର ଖୋଦିତ କି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ତଥା ଓଡ଼ିଶାର କଳା ଭାସ୍କର୍ଯ୍ୟର ନିଦର୍ଶନ ଆପଣମାନେ ଦେଖିପାରିବେ। ଉଦ୍ୟାନଟି ମାନବକୃତ ହୋଇପାରେ, କିନ୍ତୁ ସମୁଦ୍ର ବେଳାଭୂମିରେ ଏପରି ଏକ ସୁନ୍ଦର ଉଦ୍ୟାନର ପରିକଳ୍ପନା କରିବା ନିହାତି ଆଶ୍ଚର୍ଯ୍ୟର କଥା ନୁହେଁ କି? ଆପଣମାନେ ଦେଖନ୍ତୁ, ଏଠାରେ ବସିବା ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ଶୈଳୀରେ ଏ ପଥର ଖୋଦିତ ଚେୟାର ଉପରେ ବସି ଆପଣ ଗୋଟେ ପଟେ ସମୁଦ୍ରର ନୀଳ ଜଳରାଶି ତଥା ଏ ସୁନ୍ଦର ଉଦ୍ୟାନର ମଜା ଉଠାଇ ପାରିବେ। ଆମେମାନେ ଏହି ଉଦ୍ୟାନ କିଛି ସମୟ ପାଇଁ ପରିଭ୍ରମଣ କଲୁ। ବିଭିନ୍ନ ପ୍ରକାର ଉନ୍ନତ ମାନର ପୁଷ୍ପ ଉଦ୍ୟାନ, ଘାସ ଗାଲିଚା ତଥା ଝାଉଁ ବଣର ସୁନ୍ଦରତା ଏଠାରେ ଉପଲବ୍ଧ କଲୁ। ଆଗକୁ ଚାଲି ଆମେ ସମୁଦ୍ର ବେଳାଭୂମି ଆଡ଼କୁ ଅଗ୍ରସର ହେଉଛୁ। ସମୁଦ୍ରର ଲହଡ଼ି ଶୁଭି ଯାଉଛି, ସତେ ଯେମିତି ହାତ ଠାରି ସେ ଡାକୁଛି। ଆମେ ସମୁଦ୍ର ଆଡ଼କୁ ଅଗ୍ରସର ହେଉଛୁ। ବେଳାଭୂମି ସଫା ରଖିବା ପାଇଁ ନିବେଦନ କରାଯାଇଛି। ଏ ସୁନ୍ଦର ବେଳାଭୂମି ଆର୍ଟ ଆଣ୍ଡ କ୍ରାଫ୍ଟରେ ପରିପୂର୍ଣ୍ଣ। ଆଗକୁ ଆଗକୁ ଚାଲନ୍ତୁ। ଏହିଠାରୁ ବିଭିନ୍ନ ବେଳାଭୂମିର ବାଟ କେତେ, ତାହା ଏଠାରେ ସୂଚାଇ ଦିଆଯାଇଛି। ଆମେମାନେ ସମୁଦ୍ର ଆଡ଼କୁ ଚାଲିଛୁ। ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକୁ ଉଦ୍ଧାର କରାଯାଇ କି ସୁନ୍ଦର କଇଁଚିର ଆକୃତି ଦିଆଯାଇଛି। ଆପଣମାନଙ୍କୁ କ'ଣ ଏହା କୌଣସି ବିଦେଶର ବିଚ୍ରୁ କମ୍ ଲାଗୁଛି କି? ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ରାଜ୍ୟ ସରକାରଙ୍କୁ, ଯିଏକି ଏଇ ବିଚ୍ଟିକୁ ଏତେ ସୁନ୍ଦର ଭାବରେ, ପରିଷ୍କାର ପରିଚ୍ଛନ୍ନ ଭାବରେ ମେଣ୍ଟେନ୍ କରି ରଖିଛନ୍ତି। ଏଇ ବିଚ୍ଟି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହା ଅତ୍ୟନ୍ତ ସୁରକ୍ଷିତ ମଧ୍ୟ। ନୀଳ ବିଚିମାଳା ଧୀରେ ଧୀରେ ଯାଏ, ଲାଗଇ ସପନ ଦେଖିଲା ପରାଏ। ଏହାର ସୁନ୍ଦରତା ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ। କବିମାନେ ଲେଖି ଯାଇଛନ୍ତି, ଚିତ୍ରମଣେ ଯେହୁଁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ? ବ୍ୟସ୍ତ ବହୁଳ ଜୀବନ ଭିତରୁ କିଛି ସମୟ କାଢ଼ି ଆପଣ ଯଦି ଏଠାରେ ଆସି ସମୟ କାଟନ୍ତି, ଜୀବନର ସମସ୍ତ ପ୍ରକାର ଟେନସନ୍ ଆପଣଙ୍କର ଚାଲିଯିବ। ଆପଣମାନେ ଅନୁଭବ କରିପାରିବେ ଏ ସାଗର କେତେ ବିଶାଳ, ଭଗବାନଙ୍କର ସୃଷ୍ଟି କେତେ ସୁନ୍ଦର। ଏହି ସାଗରର ଢେଉ ପରି ଜୀବନର ସୁଖ ଦୁଃଖ ମଧ୍ୟ ଆସିବ ଏବଂ ଚାଲିଯିବ। ଯେଉଁ ଅନନ୍ତ ସ୍ରଷ୍ଟା ଇଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ଏ ସାଗର, ଏ ଆକାଶ, ଏ ସୂର୍ଯ୍ୟ ଚନ୍ଦ୍ରକୁ ତିଆରି କରିଛନ୍ତି, ସେ ଆପଣଙ୍କୁ ପ୍ରତ୍ୟେକ କ୍ଷଣ ତାଙ୍କ ନଜରରେ ରଖିଛନ୍ତି। ସେ ତ ଆପଣଙ୍କର ମଙ୍ଗଳ ହିଁ ଚାହାନ୍ତି ନା। ସୁଖ ଶାନ୍ତି ପ୍ରୀତି କାହିଁ ଏକାଧାରେ, ନ ପାଇଲେ ଯଥା ମିଳେ ତୋହଠାରେ। ବସି କେତେଥର ନୀରବ ବିଜନେ, ଦେଖିଛି ତୋ ରୂପ କଳ୍ପନା ନୟନେ। ତୋ ନୀଳ ତରଙ୍ଗେ ଖେଳେ ନିରନ୍ତର, ଅନୁପମ ଦିବ୍ୟ ହିରଣ୍ମୟ କର। ଏହି ନୀଳାଦ୍ରି ବିଚ୍ ଆପଣମାନଙ୍କୁ କିପରି ଲାଗିଲା, ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ପାଉଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହା ନିଶ୍ଚୟ ଆପଣଙ୍କୁ ଏକ ଅପରୂପ ଆନନ୍ଦ ଅନୁଭବ କରାଇବ। ଆମେମାନେ ଜଗନ୍ନାଥଙ୍କର ଦର୍ଶନ କରି ଫେରିଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।